ଜନସାଧାରଣଙ୍କର ଯେଉଁ ବିଶ୍ୱାସ ତଦନ୍ତ କରିବେ ବୋଲିକିରି ତାକୁ ବୁମରାଙ୍ଗ ନ କରନ୍ତୁ, ଠିକ୍ ଭାବରେ ତଦନ୍ତ କରନ୍ତୁ। ମୋଡ଼ ବଦଳା ଯାଉଛି, ଘଣ୍ଟ ଘୋଡ଼ାଇବା କଥା ମୁଁ ଜାଣିନି କିନ୍ତୁ ମୋଡ଼ ବଦଳା ଯାଉଛି, ଏକଥା ସତ୍ୟ। ତାଙ୍କ ୱାଇଫ୍ ଯେଉଁ କହିଛନ୍ତି ଶତ୍ରୁ ଥିବାଟା, ବହୁତ ଶତ୍ରୁ ଥିବାଟା ସତ୍ୟ, ପ୍ରି ପ୍ଲାନ୍ ମର୍ଡ଼ର କରିବାଟା ସତ୍ୟ, ପୋଲିସ କିଛି ସୂତ୍ର ପାଇଲାନି ବୋଧେ ମୁଁ ଭାବୁଛି, ନହେଲେ 500 ପେଜ୍ର ଚାର୍ଜସିଟ୍ ଦେଲା ପରେ ଆହୁରି ଇନଭେଷ୍ଟିଗେସନ୍ ମୁଁ ପଚାରୁଥିଲି, ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆକୁ ଆହୁରି ଭିତରକୁ ଯିବା ଦରକାର ଅଛି, ଯାଇକିରି ତଦନ୍ତ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଆହୁରି ତଦନ୍ତ କରି ବାସ୍ତବ ସତ୍ୟସତ୍ୟ ପଦାକୁ ଆସିବା ଦରକାର, ଆହୁରି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ନବବାବୁଙ୍କର ସ୍ତ୍ରୀ କହିଲେଣି, ତାଙ୍କ ପୁଅ କହିଲେଣି, ତାଙ୍କ ପରିବାର କହିଲେଣି, ନିହାତି ଭାବରେ ଆକୁ ସରକାର ଗୁରୁତ୍ୱ ନେବା ଆବଶ୍ୟକ। ଏସବୁ ବହୁତ ଜିନିଷ ତା ଭିତରେ ବହୁତ ଗୋଳମାଳିଆ ହୋଇସାରିଲାଣି, ବହୁତ ଗୋଳମାଳିଆ ହୋଇକରି ଅଛି, କିନ୍ତୁ ପବ୍ଲିକ ବି ଚାହୁଁଛନ୍ତି ସ୍ପଷ୍ଟତା, ଗୋଟେ ସ୍ୱଚ୍ଛ ନିର୍ମଳ କଥାଟା ଚାହୁଁଛନ୍ତି। ନା ମୋଡ଼ ବଦଳା ଯାଉଛି, ଘଣ୍ଟ ଘୋଡ଼ାଇବା କଥା ମୁଁ ଜାଣିନି କିନ୍ତୁ ମୋଡ଼ ବଦଳା ଯାଉଛି, ଏକଥା ସତ୍ୟ। ମୁଖ୍ୟ ରିଜନକୁ ନଗଲେ ସତ୍ୟ ସତ୍ୟ ଜାଣିବେ କେମିତି? ତଦନ୍ତ ହେବା ସମ୍ପୂର୍ଣ୍ଣ ଭାବରେ ଆମେ କ୍ରାଇମ୍ ବ୍ରାଞ୍ଚ ଉପରେ ଜନସାଧାରଣଙ୍କର ଯେଉଁ ବିଶ୍ୱାସ ତଦନ୍ତ କରିବେ ବୋଲିକିରି ତାକୁ ବୁମରାଙ୍ଗ ନ କରନ୍ତୁ, ଠିକ୍ ଭାବରେ ତଦନ୍ତ। ଚାର୍ଜସିଟ୍ ପରେ ଆହୁରି କେବଳ ଅଛି, ତଦନ୍ତ ଚାଲିଛି ବୋଲି କହୁଛନ୍ତି, ଆହୁରି ତଦନ୍ତ ଚାଲିଛି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା କଥା।